ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳ ଯୋଡ଼ାମ୍ବରେ ମାଓ ଶିବିର ଉପରେ ଚଢ଼ା ହୋଇଛି। ଏଥିରେ 10ରୁ ଅଧିକ ମାଓବାଦୀ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଏଥିସହ ମାଓ ଶିବିରରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ 54ଟି କିଟ୍ ବ୍ୟାଗ୍ ଜବତ ହୋଇଛି। ଆନ୍ଧ୍ରର ଗ୍ରେହାଉଣ୍ଡ ଏବଂ ଓଡ଼ିଶାର ଏସ୍ଓଜିର ମିଳିତ ଅପରେସନ୍ ଜାରି ରହିବା ସହ ଆନ୍ଧ୍ର ଓଡ଼ିଶା ସୀମା ସିଲ୍ କରି ଦିଆଯାଇ ସର୍ଚ୍ଚ ଅପରେସନ୍ ଚାଲିଛି। ଯୋଡ଼ାମ୍ବ ପଞ୍ଚାୟତ ଅନ୍ତର୍ଗତ ଟିକରପଡ଼ା ଜଙ୍ଗଲରେ ମାଓବାଦୀମାନେ ଠୁଳ ହୋଇଥିବା ଆନ୍ଧ୍ର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଟପ୍ ନକ୍ସଲ ନେତା ଆର୍କେ ସହ ଏଓବି ଜୋନ୍ର ଶତାଧିକ ନକ୍ସଲ ଏକାଠି ହୋଇ ଯୋଡ଼ାମ୍ବ ପୁଲିସ୍ କ୍ୟାମ୍ପ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ, ହେଲେ ଲାଲ୍ ବାହିନୀର ଚାଲ୍କୁ ନାକାମ କରିଦେଇଥିଲା ପୁଲିସ୍। ଦିନ ପ୍ରାୟ 11ଟା ସମୟରେ ଉଭୟ ପୁଲିସ୍ ଏବଂ ନକ୍ସଲଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଆନ୍ଧ୍ର ସୀମାକୁ ସିଲ୍ କରାଯାଇ ଯବାନଙ୍କ ପକ୍ଷରୁ ମାଓ ଶିବିର ଉପରେ ହୋଇଥିଲା ଗୁଳିବର୍ଷଣ। ଯବାନଙ୍କ ଆଖିବୁଜା ଗୁଳିଚାଳନା ପରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଛନ୍ତି। ଏବେ ସୁଦ୍ଧା ପୁଲିସ୍କୁ ଗୋଟିଏ ହେଲେ ମୃତଦେହ ମିଳିନଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ନକ୍ସଲଙ୍କ ମୃତଦେହ ଠାବ ଲାଗି ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ୍ ଜାରି ରହିଛି।